Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଚକୁଳି ପିଠାର ଗୋଟେ ନ୍ୟୁ ରେସିପି ଆଣିଛି। ଏହା ଦେହ ପାଇଁ ବହୁତ ହେଲ୍ଦି ଆଉ ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଏହି ରେସିପିଟା ବନେଇବା ପାଇଁ ମୁଁ କାଲି ରାତିରେ 3 ମୁଠା ବିରି ଆଉ 6 ମୁଠା ଚାଉଳ ପାଣି ଦେଇକି ବତୁରେଇ ଦେଇଥିଲି। ଆପଣମାନେ ଚାହିଁଲେ ଏହି ରେସିପିକୁ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏବେ ମୁଁ ବିରି ଚାଉଳକୁ ଭଲସେ ଧୋଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଭଲସେ ହେଇଯାଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଦୁଇଟି ଗାଜରକୁ ମୁଁ ଛୋଟ ପିସ୍ କରିକି କାଟି ନେଇଛି, ଦୁଇଟି ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏମିତି ଛୋଟ ଭାବରେ କାଟି ନେଇଛି। ଏବେ ଲଙ୍କା ଗୁଣ୍ଡ, ହଳଦୀ ନେଇକି ମୁଁ ମିକ୍ସ କରି ନେଇଛି। ଗ୍ୟାସ୍ ଅନ୍ କରି ମୁଁ ତାୱାଟି ବସେଇ ଦେଇଛି। ତାୱାଟି ଗରମ ହେଇଗଲାଣି। ଏଥିରେ 1 ସ୍ପୁନ୍ ତେଲ ଦେଇଦେବି।